ଚୀନର ଉହାନରୁ ଆସିଥିବା କରୋନା ଭାଇରସ୍ ସାରା ବିଶ୍ୱରେ ବ୍ୟାପି ସାରିଲାଣି। ସାରା ବିଶ୍ୱ କଥା କ'ଣ କହିବି, ଭାରତରେ ମଧ୍ୟ ବ୍ୟାପି ସାରିଲାଣି। ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀର ଆଗ୍ରା ସହରରେ ଏକାଥରକେ ଏକ ପରିବାରର 6 ଜଣ ସଦସ୍ୟ କରୋନା ଭାଇରସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ କରୋନା ଭାଇରସ୍ଟି କେଉଁଠୁ ଆସିଛି ଓ କ'ଣ, ଓ କରୋନା ଭାଇରସ୍ର ଲକ୍ଷଣ କ'ଣ ଜାଣିବା ମୁଁ ଦେବାଶିଷ ଆପଣମାନଙ୍କୁ ଜଣାଇବି ଗୋଟେ ସମାଜର ପ୍ରତିନିଧି ହିସାବରେ। ନମସ୍କାର, ତୁ ଜାଣିବା କରୋନା ଭାଇରସ୍ର ଲକ୍ଷଣ ଓ କରୋନା ଭାଇରସ୍ଠୁ ଆମେ କେମିତି ସୁରକ୍ଷିତ ରହିପାରିବା। କରୋନା ଭାଇରସ୍ର ଯେଉଁ ସେଲ୍ଟି ରହିଛି ତା'ର ଡାଇମିଟରଟି ହେଉଛି 400-500 μ, ଅର୍ଥାତ୍ ଆର ଅର୍ଥ ହେଉଛି ଆର କୋଷଟି ଏତେ ବଡ଼ ଯେ ଆମେ ସାମାନ୍ୟ ମାସ୍କ ପିନ୍ଧିବା ଦ୍ୱାରା ଆମେ ଏହାକୁ ଆଭଏଡ଼ କରିପାରିବା। କରୋନା ଭାଇରସ୍ କେବେ ହେଲେ ପବନ ମାଧ୍ୟମରେ ବ୍ୟାପେ ନାହିଁ, ଏଇଟା ଭୁଲ ଧାରଣା। କରୋନା ଭାଇରସ୍ ସବୁବେଳେ ଗ୍ରାଉଣ୍ଡକୁ ନିଜର ସେଟେଲ୍ ଭାବିଥାଏ, ଯେମିତିକି କରୋନା ଭାଇରସ୍ ଏଠି ବି ଥାଇପାରେ। କରୋନା ଭାଇରସ୍ 12 ଘଣ୍ଟା ପର୍ଯ୍ୟନ୍ତ ମେଟାଲ ସର୍ଫେସ୍ରେ ବଞ୍ଚିପାରେ, ଯଦି ଆମ ହାତ ସଂସ୍ପର୍ଶରେ କିଛି ମେଟାଲ ଜିନିଷ ଆସିପାରେ, ଯେମିତି ଏଇଟା ଗୋଟେ ମେଟାଲ ସର୍ଫେସ୍, ଆମ ହାତରେ ବି କରୋନା ଭାଇରସ୍ ଆସିପାରେ। ଆମ ହାତକୁ ଆମେ ସାନିଟାଇଜର୍ରେ ଧୋଇବା ଓ କରୋନା ଭାଇରସ୍କୁ ଆମ ଭିତରକୁ ଆସିବାକୁ ଦେବାନି। କରୋନା ଭାଇରସ୍କୁ 26°C 27°C ଭିତରେ ରଖିଲେ ଦେଖାଯାଏ ଯେ କରୋନା ଭାଇରସ୍ଟି ମରିଯାଉଛି। ଏଥିରୁ ଆମେ ଜାଣିଲେ ଯେ ଆମେ ସବୁବେଳେ ଫୁଟା ପାଣି ପିଇବା ଓ ତା ସହିତ କିଛି ସମୟ ସୂର୍ଯ୍ୟକିରଣ ତଳେ ଛିଡ଼ା ହେବା, ହୁଏତ କରୋନା ଭାଇରସ୍ ଆମ ପାଖ ଘେରି ନପାରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଥଣ୍ଡା ପାଣିଠାରୁ ଦୂରେଇ ରୁହନ୍ତୁ, ଯେମିତିକି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ୍ସ ଏସବୁକୁ ଆଭଏଡ଼ କରନ୍ତୁ। ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ୍ଙ୍କ ବିଶେଷଜ୍ଞ ମତରେ କରୋନା ଭାଇରସ୍ରୁ ଦୂରେଇ ରହିବା ପାଇଁ ମଝିରେ ମଝିରେ ଆପଣ ସାବୁନରେ ହାତ ଧୁଅନ୍ତୁ, ଅଫିସରେ ସାନିଟାଇଜର୍ ୟୁଜ୍ କରନ୍ତୁ ଓ ବ୍ୟବହାର କରୁଥିବା ଟିସୁ ପେପର୍କୁ ପାଖରେ ନ ରଖି ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ବାହାରୁ ଘରୁ ଆସିଲେ ତୁରନ୍ତ ସ୍ନାନ କରନ୍ତୁ ଓ ଏବଂ ସଫା ପୋଷାକ ପିନ୍ଧନ୍ତୁ। ଅନ୍ୟ ବ୍ୟକ୍ତିର କାଶ ଛିଙ୍କ ନିଜଠାରୁ ଦୂରେଇ ରଖନ୍ତୁ। ନିଜେ କାଶିବା ଓ ଛିଙ୍କିବା ବେଳେ ନିଜ ମୁହଁକୁ ଢାଙ୍କନ୍ତୁ। ଯଦି ଟିକେ ବି ଦେହ ବି ଖରାପ ହୁଏ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଥଣ୍ଡା, ଜ୍ୱର, କାଶ, କଫଜନିତ ରୋଗକୁ ଜମାରୁ ଅଣଦେଖା କରନ୍ତୁ ନାହିଁ। ଯଦି ଅତି ଜରୁରୀ କାମ ଥାଏ ତେବେ ଜନଗହଳି ସ୍ଥାନକୁ ଯାଆନ୍ତୁ, ନହେଲେ ଜନଗହଳି ସ୍ଥାନକୁ ଦୂରେଇ ରଖନ୍ତୁ। ସିଝା ମାଛ, ସିଝା ମାଂସ ଜମାରୁ ଖାଆନ୍ତୁ ନାହିଁ। ନିଜର ନାକ, ଆଖି, ମୁହଁକୁ ଯଥାସମ୍ଭବ ହାତଠାରୁ ଦୂରେଇ ରଖନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ଓ କରୋନା ଭାଇରସ୍ ବିଷୟରେ ଜାଣିଥିବାରୁ। ଡରିବାର କିଛି ନାହିଁ, ସଚେତନ ହେବା, ସାଥ ସହିତ ଲଢ଼ିବା, କରୋନା ଭାଇରସ୍କୁ ଦୂରେଇ ଦେବା, ଆମ ପରିବାରକୁ ସୁରକ୍ଷା ଦେବା। ଥ୍ୟାଙ୍କ ୟୁ, ନମସ୍କାର।